ପଦ୍ମପୁର ଉପନିର୍ବାଚନ ପାଇଁ, କିନ୍ତୁ ଆଜି ଏହାରି ଭିତରେ ଆଜି ହାଇ ଭୋଲ୍ଟେଜ୍ ପ୍ରଚାର ପଦ୍ମପୁରରେ ଦେଖିବାକୁ ମିଳୁଛି। ଗୋଟିଏ ପଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରୁଥିବା ବେଳେ ଆଜି ମଧ୍ୟ ଯେଉଁ ଅପରାଜିତା ଷଡ଼ଙ୍ଗୀ ତା ସହିତ ଭୁବନେଶ୍ୱର ସାଂସଦ ଏବଂ ବରଗଡ଼ ସାଂସଦ ସାମିଲ ହୋଇଛନ୍ତି। ଏହାକୁ ନେଇକି ମଧ୍ୟ ଆମେ ସିଧାସଳଖ ଆଲୋଚନା କରିବା ଆମ ସହିତ ବନ୍ଦ। ଏଇଥିପାଇଁ ପଦ୍ମପୁରରେ ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର କରାଯାଉଛି ଏବଂ ଦେଖିପାରୁଥିବା ଇଏ ହେଉଛି ସିଧାସଳଖ ଚିତ୍ର ଯେ ଅପରାଜିତା ଷଡ଼ଙ୍ଗୀ ବରଗଡ଼ ସାଂସଦ ସୁରେଶ ପୂଜାରୀ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତ କିଭଳି ଭାବରେ ଲୋକଙ୍କ ଗହଣରେ ନାଚ ଗୀତରେ ମସଗୁଲ ହୋଇଛନ୍ତି ଏବଂ ପ୍ରଚାର କରୁଛନ୍ତି ଏବଂ ଦେଖୁଥିବା ଅପରାଜିତାଙ୍କର ଷଡ଼ଙ୍ଗୀ ମୋତେ ଗୋଟେ ପ୍ରକାର କ୍ରେଜ୍ ଦେଖିବାକୁ ମିଳୁଛି ଯେ କିଭଳି ଭାବରେ ଲୋକଙ୍କ ଗହଣକୁ ଆସିକି ପ୍ରଚାର କରିଛନ୍ତି ଏବଂ ମହିଳାଙ୍କ ସହ ନୃତ୍ୟର ଡିଜେର ତାଳେ ତାଳେ ନୃତ୍ୟ କରିଛନ୍ତି ଏବଂ ଏହା ହେଉଛି ଭୁବନେଶ୍ୱର ସାଂସଦ ଦର୍ଶନ କରିବା। ଯେ ଦେଖନ୍ତୁ ମ୍ୟାଡ଼ାମ, ଆଜି ଆସନ୍ତାକାଲି ପ୍ରଚାର ସରୁଛି, ଆଜି ହାଇ ଭୋଲ୍ଟେଜ୍ ପ୍ରଚାର। ଗୋଟିଏ ପଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରୁଛନ୍ତି, ଅନ୍ୟପଟରେ ଭୁବନେଶ୍ୱର ସାଂସଦ ମଇଦାନକୁ ଓହ୍ଲାଇଛନ୍ତି, କେମିତି ଦେଖୁଛନ୍ତି? ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି। ଭାରତୀୟ ଜନତା ପାର୍ଟିର ସଭାକୁ ଆସିକି ଆମମାନଙ୍କ ସାଙ୍ଗରେ କଥା ହୋଇକି ମୋଦିଜୀଙ୍କ ବିଷୟରେ ଜାଣିକି ତ ମୁଁ ଭାବୁଛି ଲୋକମାନେ ଠିକ୍ ଭାବରେ ନିର୍ଣ୍ଣୟ ନେବେ। ମୁଁ ଭାବୁଛି ପଦ୍ମପୁର ଲୋକମାନେ ଏଇଟା ବୁଝୁଛନ୍ତି। ଯେଉଁଭଳି ଭାବରେ ପଦ୍ମପୁର ନିର୍ବାଚନକୁ ନେଇ ଗୋଟେ ପ୍ରକାର ଗୋଟେ କ୍ରେଜ୍ ବଢ଼ିଛି ଅପରାଜିତା ଷଡ଼ଙ୍ଗୀଙ୍କର ଏବଂ ସେ ତମାମ ମହିଳାମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଦେଖିବା ଯେ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ସଭାର ଦୃଶ୍ୟ ଯେଉଁଠାରେ ଅପରାଜିତା ଷଡ଼ଙ୍ଗୀ ଗୋଟିଏ ପଟରେ ମୁଖ୍ୟମନ୍ତ୍ରୀ ପ୍ରଚାର କରୁଥିବା ବେଳେ ଅନ୍ୟପଟରେ କିନ୍ତୁ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରଚାର ମଇଦାନ ଓହ୍ଲାଇଛନ୍ତି। ଇଏ ହେଉଛି ସତୀଭଟା ଛକର ଦୃଶ୍ୟ ଯେଉଁଠାରେ କି ହଜାର ହଜାର ମହିଳା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସ୍ୱାଗତ କରିଛନ୍ତି, ତାଙ୍କ ସହିତ ନୃତ୍ୟ ଗୀତର ତାଳେ ତାଳେ ନାଚିଛନ୍ତି ଏବଂ ମହିଳାଙ୍କ ସହିତ କଥା ମଧ୍ୟ ହୋଇଛନ୍ତି ଏବଂ ଦେଖୁଥିବେ ଯେଉଁଭଳି ଭାବରେ ଅପରାଜିତା ଷଡ଼ଙ୍ଗୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଲୋକଙ୍କ ମଧ୍ୟରେ ଗୋଟିଏ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଏହି ପ୍ରଚାର ଯେହେତୁ ଆସନ୍ତାକାଲି ପ୍ରଚାର ସରୁଛି ଆଜି କିନ୍ତୁ ଅପରାଜିତା ଗୋଟିଏ ପ୍ରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଚେକ୍ମେଟ୍ ଦେବାରେ ସଫଳ ହୋଇଛନ୍ତି। କାହିଁକିନା ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରବନ୍ଦରେ ପ୍ରଚାର କରିଛନ୍ତି, ପାଇକମାଲରେ ପ୍ରଚାର କରିଛନ୍ତି ଏବଂ ଆଉ କିଛି ସମୟ ପରେ ପଦ୍ମପୁରରେ ପ୍ରଚାର କରିବେ। ଏହା ହେଉଛି ଚାରିଭଟା ଛକର ଦୃଶ୍ୟ ଯେଉଁଠାରେ କି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଚାର କରୁଛନ୍ତି ଏବଂ ଲୋକଙ୍କ ସହିତ ନୃତ୍ୟ ଗୀତ କରିଛନ୍ତି ଏବଂ ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରହିଛନ୍ତି ପ୍ରଦୀପ ପୁରୋହିତ ଅଛନ୍ତି, ତା ସହିତ ବରଗଡ଼ ସାଂସଦ ଅଛନ୍ତି, ସୁରେଶ ପୂଜାରୀ ଅଛନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ତା ସହିତ ଯେଉଁ ଗତକାଲି ଯେଉଁ ଆସିକିରି ଜଏନ୍ କରିଥିଲେ ଯେ ପୂର୍ବତନ ସାଂସଦ ଯିଏ ରହିଛନ୍ତି ସଞ୍ଜୟ ଭୋଇ ମଧ୍ୟ ସଭାରେ ଉପସ୍ଥିତ ଅଛନ୍ତି ଏବଂ ପ୍ରଚାରକୁ ଗୋଟିଏ ପ୍ରକାର ଜମାଣିଆ ଢଙ୍ଗରେ ପ୍ରଚାର କରୁଛନ୍ତି। ଯେହେତୁ ଆସନ୍ତାକାଲି ପ୍ରଚାର ସରୁଛି, ଆଜି ହେଉଛି ତା ଦିନକ ପୂର୍ବରୁ ଏହିଭଳି ଭାବରେ ଜନସମାଗମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉଦ୍ବୋଧନ ଦେବେ ଏବଂ ଯେଉଁଭଳି ଭାବରେ ପ୍ରତିକା ରଖୁଥିଲେ ଯେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏହିଠାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟୀ ହେବେ ବୋଲି ଆଶା ପ୍ରକଟ କରିଛନ୍ତି। ସତୀଭଟା ଛକରୁ ଭିଡ଼ ଜର୍ଣ୍ଣାଲିଷ୍ଟ ତାପସ ସହ ତରୁଣ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।